ପେନସନ୍, ଗ୍ରାଚୁଇଟି ଏସବୁ ତାଙ୍କର ବ୍ୟବସ୍ଥା କିଛି ନଥିଲା, ତା ମଧ୍ୟ ସମ୍ଭବ ହେଲା। ଏବଂ ପ୍ରାଥମିକ ଶିକ୍ଷା କିଭଳି ସୁଦୃଢ଼ ହେବ, ସେଥିପାଇଁ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକର ଅଭାବ ରଖିନଥିଲେ ଏବଂ ତା ମଧ୍ୟ ସମ୍ଭବ ହେଇଥିଲା। ସେ ଗୌରବ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। ତାଙ୍କର ଉନ୍ନତ ମସ୍ତିଷ୍କରେ ସେ ନିଷ୍ପତ୍ତି ନେଇଥିଲେ। ଏବଂ ନାରୀ ଶିକ୍ଷାର ବିକାଶ କରିବା ପାଇଁ ପ୍ରତି ପଞ୍ଚାୟତରେ ଯୋଉଠି ଲୋକମାନେ ଆଗ୍ରହୀ ଅଛନ୍ତି, ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ବାଳିକା ହାଇସ୍କୁଲ ମଧ୍ୟ କରିବାର ନିଷ୍ପତ୍ତି କରିଥିଲେ। ତା ମଧ୍ୟ ସଫଳ ହେଇଛି। ସ୍ରଷ୍ଟା ଆଉ ସୃଷ୍ଟିର ସମ୍ପର୍କ ଯାହା, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଆମମାନଙ୍କର ସମ୍ପର୍କ ସେୟା, ମୋର ସମ୍ପର୍କ ସେୟା। ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ଏକ ଅନୁଷ୍ଠାନ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କଲେ ବହୁତ କଥା ଲାଗିବ। ସ୍ୱଳ୍ପ ସମୟରେ ଆପଣଙ୍କୁ ସବୁ କଥା ମୁଁ କହିପାରିବିନି। ତେବେ ମୁଁ ଗୋଟିଏ କଥା କହିବି, ଜଣେ ଶିକ୍ଷକ ଆଜି ଯଦି ଶିକ୍ଷାମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛି, ସିଏ ହେଉଛି ମୁଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ମୋତେ ଦେଇଥିଲେ ବିଶ୍ୱାସର ସହିତ ଏବଂ ବିଧାନସଭାରେ ଶିକ୍ଷା ସମ୍ପର୍କିତ ଜଣେ ପୂର୍ବତନ ଶିକ୍ଷକ ହିସାବରେ ଶିକ୍ଷା ସମ୍ପର୍କିତ ଆଲୋଚନା ମୋର ଯାହା ଥିଲା, ସେ ଆଲୋଚନାକୁ ସେ ଶୁଣୁଥିଲେ ଏବଂ ଦେଖୁଥିଲେ ଏବଂ ଯେଉଁଭଳି ଭାବରେ ମୁଁ ମୋର ଆଲୋଚନାର ପ୍ରସଙ୍ଗ ରଖୁଥିଲି, ତାଙ୍କ ମନରେ ବିଶ୍ୱାସ ଥିଲା। ସେ 1995-96 ମସିହାରେ ମୋତେ ଶିକ୍ଷା ବିଭାଗର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦେଲେ। ମୁଁ ଆରମ୍ଭରୁ କହିବି, ଆଜି ଯଦି ଓଡ଼ିଶାରେ ପ୍ରାଥମିକ ଶିକ୍ଷା ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଶିକ୍ଷାକୁ ମୌଳିକ ଅଧିକାର ଦିଆଯାଇଛି ସମ୍ବିଧାନରେ, ଯଦି ସାମ୍ବିଧାନିକ ବ୍ୟବସ୍ଥାରେ ଶିକ୍ଷା ଏକ ମୌଳିକ ଅଧିକାର, ସେ ମୌଳିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରାଥମିକ ଅବସ୍ଥାରେ ନିଷ୍ପତ୍ତି ନେଲେ ଯେ ଓଡ଼ିଶା ରାଜ୍ୟର ପ୍ରାଥମିକ ଶିକ୍ଷା ଯଦି ସୁଦୃଢ଼ ନ ହୁଏ, ନିମ୍ନ ମାଧ୍ୟମିକ, ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷା କେବେ ସମ୍ଭବପର ମାନେ ଉନ୍ନତ ମାନର ହେଇପାରିବ ନାହିଁ। ତେଣୁ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସେ ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟକୁ, ନିମ୍ନ ମାଧ୍ୟମିକ ବିଦ୍ୟାଳୟକୁ, ସମସ୍ତ ବିଦ୍ୟାଳୟକୁ ସିଏ ସରକାରୀ ଘୋଷଣା କଲେ। ଶିକ୍ଷକମାନେ ସରକାରୀ ଶିକ୍ଷକ ହେଲେ, ମାନ୍ୟତା ପାଇଲେ। ପେନସନ୍, ଗ୍ରାଚୁଇଟି ଏସବୁ ତାଙ୍କର ବ୍ୟବସ୍ଥା କିଛି ନଥିଲା, ତା ମଧ୍ୟ ସମ୍ଭବ ହେଲା। ଏବଂ ପ୍ରାଥମିକ ଶିକ୍ଷା କିଭଳି ସୁଦୃଢ଼ ହେବ, ସେଥିପାଇଁ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକର ଅଭାବ ରଖିନଥିଲେ। ଆଜି ତ ଅଭାବ ଏଭଳି ଭାବରେ ରହିଛି, ପାଞ୍ଚଟି ଶ୍ରେଣୀ, ସାତଟି ଶ୍ରେଣୀରେ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ। ସେତେବେଳେ ସେ 30 ଜଣ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକର ବ୍ୟବସ୍ଥା କରିଥିଲେ। ମୁଁ ଶିକ୍ଷାମିତ୍ର ଭାବରେ ମୋତେ ଯେତେବେଳେ ସେ ରିଭ୍ୟୁ କରନ୍ତି, ସେ କହନ୍ତି, ମୁଁ I can tolerate anything but I can't tolerate the lapses of the primary education. ତେଣୁ ସମସ୍ତ ବିଦ୍ୟାଳୟରେ ଶିକ୍ଷକ ଦେଇଥିଲେ, ଶିକ୍ଷାକୁ ସିଧାସଳଖ ଭାବରେ ସରକାରୀ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ, ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଶେଷ ମୁହୂର୍ତ୍ତରେ ଘୋଷଣା କରି ଦେଇ ଯାଇଥିଲେ ସମସ୍ତ ମାଧ୍ୟମିକ ବିଦ୍ୟାଳୟକୁ ସରକାରୀ ବିଦ୍ୟାଳୟ କରିବା ପାଇଁ। ସରକାରୀ ବିଦ୍ୟାଳୟ ସମ୍ଭବ ହେଲା ନାହିଁ। ବଜେଟରେ ବ୍ୟବସ୍ଥା କିଛି ନ କରିକି ନିର୍ବାଚନ ପାଇଁ ଘୋଷଣା କରିଦେଇ ଯାଇଥିଲେ। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କଲା ପରେ, ମୁଁ ଶିକ୍ଷାମନ୍ତ୍ରୀ ଭାବରେ ବାରମ୍ବାର ତାଙ୍କ ସହିତ ବସି ଆଲୋଚନା କଲାବେଳେ ତାଙ୍କୁ କହିଥିଲି, ସାର୍, ଏଇ ଯେଉଁ ଶିକ୍ଷକମାନେ, ଯେଉଁମାନେ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷାକୁ ଉଚ୍ଚ ଶିକ୍ଷାକୁ ନେଉଛନ୍ତି, ସେ ବିଦ୍ୟାଳୟକୁ ସରକାରୀ କରିବା ଆବଶ୍ୟକତା ଅଛି। ତେଣୁ ଯେଉଁଟା ଗ୍ରାଣ୍ଟେଡ୍ ସ୍କୁଲ ଥିଲା, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଥିଲା, ତାକୁ ଏକାବେଳେକେ 3600 ଯେଉଁ ବେସରକାରୀ ହାଇସ୍କୁଲକୁ ସରକାରୀ ଘୋଷଣା କରିଥିଲେ। ଚତୁର୍ଥ କଥା ହେଉଛି, ସେ ସବୁଠୁ ବଡ଼ କଥା କରିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ହେବ ଏବଂ ତା ମଧ୍ୟ ସମ୍ଭବ ହେଇଥିଲା। ସେ ଗୌରବ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। ତାଙ୍କର ଉନ୍ନତ ମସ୍ତିଷ୍କରେ ସେ ନିଷ୍ପତ୍ତି ନେଇଥିଲେ। ଏବଂ ନାରୀ ଶିକ୍ଷାର ବିକାଶ କରିବା ପାଇଁ ପ୍ରତି ପଞ୍ଚାୟତରେ ଯେଉଁଠି ଲୋକମାନେ ଆଗ୍ରହୀ ଅଛନ୍ତି, ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ବାଳିକା ହାଇସ୍କୁଲ ମଧ୍ୟ କରିବାର ନିଷ୍ପତ୍ତି କରିଥିଲେ। ତା ମଧ୍ୟ ସଫଳ ହେଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ସମ୍ଭବପର ହେଇପାରିଲା। ଇଞ୍ଜିନିୟରିଂ କଲେଜ ତାଙ୍କ ସମୟରେ, ସଂସ୍କୃତ ମହାବିଦ୍ୟାଳୟ। ତାଙ୍କ ସମୟରେ, କାରଣ ସଂସ୍କୃତ ମହାବିଦ୍ୟାଳୟଟି ବିଦ୍ୟାଳୟ ଗଣଶିକ୍ଷା ବ୍ୟବସ୍ଥା ଭିତରେ ଥିଲା। କିନ୍ତୁ ମୋତେ ସିଏ ଯେ ଗୋଟେ ଶିକ୍ଷକ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ମୁଁ ଆଜି ବି କହିବି, ଗର୍ବର ସହିତ କହିବି, ସିଏ ମୋର ପିତୃତୁଲ୍ୟ ଏବଂ ମୋତେ ରାଜନୀତିକି ଆଣିଛନ୍ତି। ଏବଂ ସିଏ ଯେଉଁ ନିଷ୍ପତ୍ତିରେ ଏ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶା ରାଜ୍ୟରେ ପ୍ରସାର ପ୍ରସାର କରିବା ପାଇଁ ଯେତେ ବିଦ୍ୟାଳୟ, ଯେତେ ବିଶ୍ୱବିଦ୍ୟାଳୟ, ଯେତେ ଇଞ୍ଜିନିୟରିଂ କଲେଜ, ଡିଗ୍ରୀ କଲେଜ ଯାହା ସବୁ ହେଇଛି, ସମସ୍ତ ବ୍ୟବସ୍ଥା ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାଙ୍କୁ ଯିଏ ସ୍ରଷ୍ଟା, ଆମେ ସୃଷ୍ଟି, ଏବଂ ତାଙ୍କ ଦ୍ୱାରା ଏ ଶିକ୍ଷା ବ୍ୟବସ୍ଥା ସମ୍ଭବପର ହେଇଛି। ଏବଂ ମୁଁ ଗୋଟେ ସାଧାରଣ ମଣିଷ, ମୁଁ ଗୋଟିଏ ନିମ୍ନ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଥିଲି। ମୋତେ ରାଜନୀତିକି ଆଣିଲେ। ମୁଁ ତାଙ୍କ ଆଶୀର୍ବାଦରୁ ଚାରି ଚାରି ଥର ବିଧାୟକ ହେଲି ଏବଂ ସେ ମୋତେ ଶିକ୍ଷା ବିଭାଗର ଦାୟିତ୍ୱ ଦେଇଥିଲେ। ଏବଂ ଗୋଟିଏ ଥର କହିଥିଲେ, ମୋ ପାଖରେ ସେ ସିଡି ଅଛି, ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ମୋତେ ପଠେଇଥିଲେ, ସେ ଜର୍ମାନ ଯାଇଥିଲି, କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ମୁଁ ଏକମାତ୍ର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ମୁଁ ଜର୍ମାନ ଯାଇଥିଲି ଏକ ବିଶ୍ୱ ଶିକ୍ଷା ସମ୍ମିଳନୀରେ ଯୋଗ ଦେବା ପାଇଁ ଲିଟରେସି ମିଶନରେ। ଏବଂ ସେଠି ଯୋଗ ଦେଲା ବେଳେ ସେଠି ଆଲୋଚନା ଏଭଳି ଭାବରେ ହେଇଥିଲା, ମୋର ସ୍ପିଚ୍ ପ୍ରିପାରେସନ୍ ହେଇଥିଲା ଏଭଳି ଭାବରେ ହେଇଥିଲା, ମୁଁ ଯାଇକି ସେଠୁ ଫେରିବା ପରେ ଆମକୁ ୱାର୍ଲଡ ବ୍ୟାଙ୍କ 250 କୋଟି ଟଙ୍କା, ସେତେବେଳକାର 250 କୋଟି ଟଙ୍କା ଅନୁଦାନ ଦେଇଥିଲେ ପ୍ରାଥମିକ ଶିକ୍ଷାର ବିକାଶ କରିବା ପାଇଁ, ଲିଟରେସି ମିଶନକୁ ଡେଭଲପ୍ କରିବା ପାଇଁ। ଏବଂ ଯେଉଁଦିନ ସେ ଟଙ୍କା ଧରିକି ମୁଁ ଫେରିଥିଲି, ସେଦିନ ଜାନକୀ ବଲ୍ଲଭ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ହାତରେ ହସ୍ତାନ୍ତର କରିଥିଲି, କାରଣ ତାଙ୍କର ଅବଦାନ, ତାଙ୍କର ଅନୁଦାନରୁ ଇଏ ସମ୍ଭବ ହେଇଛି। ଏବଂ ମୁଁ ସେତେବେଳେ ମୋତେ ସେ ଗୋଟିଏ କଥା କେବଳ ସେ ଖୁସିରେ କହିଥିଲେ। ଶିକ୍ଷକ ଭାଇ ଭଉଣୀମାନେ ଭରପୁର ହେଇଥିଲେ। ସୂଚନା ଭବନ, ଆଜିର ଯିଏ ହେଇଛି ଜୟଦେବ ଭବନରେ ନାମିତ ହେଇଛି, ସେଠି ସଭା ହେଉଥିଲା ଏବଂ ସେଥିରେ ସେ କହିଥିଲେ, ମୁଖ୍ୟ ଅତିଥି ଥିଲେ, ତାଙ୍କ ହାତରେ ମୁଁ ଅର୍ପଣ କଲାବେଳେ ସେ କହିଥିଲେ, ମୁଁ ଓଡ଼ିଶା ରାଜ୍ୟର ଜଣେ ଯୋଗ୍ୟ ଏବଂ ଯୁବକ ଏବଂ ଶିକ୍ଷକକୁ ଶିକ୍ଷା ବିଭାଗର ଦାୟିତ୍ୱ ଦେଇଛି ବୋଲି ଆଜି ଲୋନ୍ ନୁହେଁ, ଗ୍ରାଣ୍ଟରେ ଓଡ଼ିଶା 250 କୋଟି ଟଙ୍କା ଅନୁଦାନ ପାଇଲା। ଏବଂ ଡିପିଇପି କାର୍ଯ୍ୟକ୍ରମ ତାଙ୍କ ସମୟରେ ହେଲା ପ୍ରସାରିତ। ଏଭଳି ଭାବରେ ସେ ପ୍ରାଥମିକ ଶିକ୍ଷାକୁ ପ୍ରସାର କରିଛନ୍ତି, ତାର ହିସାବ କରିହେବନି। ତେଣୁ ଶିକ୍ଷାବିତ୍ ହିସାବରେ, ଜଣେ ଉଚ୍ଚମନା ଚିନ୍ତାଧାରାର ବ୍ୟକ୍ତିତ୍ୱ ହିସାବରେ ସେ ଶିକ୍ଷାକୁ ବହୁତ ଆଗକୁ ନେଇଛନ୍ତି, ତାର ତୁଳନା ନାହିଁ। ମୁଁ ତିନୋଟି କଥା ତାଙ୍କଠୁ ପାଇଛି। ଗୋଟିଏ ହେଲା, ଏକା ଦିନେ 3500 ଆଦିବାସୀ ଦଳିତ ଯୁବକମାନେ, ଯେଉଁମାନେ ଶିକ୍ଷା ଅଧ୍ୟୟନ କରିଛନ୍ତି, ଓଟିପି କ୍ଲିଅର କରିପାରୁନାହାନ୍ତି, ଓଟିଟି କ୍ଲିଅର କରିପାରୁନାହାନ୍ତି, ସେ ଚାକିରି ପାଉନାହାନ୍ତି। ତେଣୁ ତାଙ୍କ ପାଇଁ ଯେଉଁ ଆବେଦନ କରିଥିଲି ଯେ ସାର୍, ଏମାନଙ୍କୁ ଚାକିରି ଦିଆଯାଉ, ଅନଟ୍ରେଣ୍ଡରେ ଦରମା ଦିଆଯାଉ ଏବଂ ଏମାନେ ଚାକିରି ପାଇସାରିଲା ପରେ 4 ବର୍ଷ ଟ୍ରେଣ୍ଡ ହେବେ, ନହେଲେ ଏମାନେ ଚାକିରିରୁ ଚାଲିଯିବେ। ଆଜି ସେଇ 3500 ଆଦିବାସୀ ଦଳିତ ଯୁବକ ଯୁବତୀମାନେ ଆଜି ସବୁ ତାଙ୍କରି ଦୟାରୁ ସେ ଚାକିରିରେ ନିଯୁକ୍ତି ପାଇଲେ ଏବଂ ଅନଟ୍ରେଣ୍ଡରେ ପାଇଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଟ୍ରେଣ୍ଡ ହେଇଗଲେ। ଆଉ ଗୋଟିଏ ହେଉଛି, ବିକଳାଙ୍ଗମାନଙ୍କୁ ଚାକିରି ଦେବା କ୍ଷେତ୍ରରେ ଗୋଟିଏ ନିଷ୍ପତ୍ତି, ଶିକ୍ଷକ କରିବା କ୍ଷେତ୍ରରେ ତାଙ୍କୁ ନିଷ୍ପତ୍ତି କରିଥିଲା। ସ୍ୱତନ୍ତ୍ର ଭାବରେ ବିକଳାଙ୍ଗମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ତାଙ୍କ ସମୟରେ ସମ୍ଭବ ହେଇଥିଲା। ତୃତୀୟ କଥାଟି ହେଉଛି, ଯେତେ ସବୁ ନନ୍ ଫର୍ମାଲ୍ ଟିଚର ଦିଆହେଇଥିଲା, ଯେଉଁଠି ଶିକ୍ଷକ ଦିଆଯାଇ ପାରୁନଥିଲା, ସେ ଗାଁକୁ ଯେଉଁ ନନ୍ ଫର୍ମାଲ୍ ଟିଚର ଦିଆଯାଇଥିଲା, ସେ ନନ୍ ଫର୍ମାଲ୍ ଟିଚରମାନଙ୍କୁ ସେ ରେଗୁଲାର ଟିଚରରେ ପରିଣତ କରିଥିଲେ। ସିଏ ହେଉଛନ୍ତି 3700। ଇଏ ବ୍ୟବସ୍ଥା କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ଚିନ୍ତାଧାରା, ଉନ୍ନତ ଚିନ୍ତା ବା ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାର ମାନସିକତା ନଥିଲେ ଜଣେ କରିପାରିବନି। ମୋ ବିଭାଗ ପାଇଁ କହୁଛି। ତା ବ୍ୟତୀତ ଓଡ଼ିଶାର ଯଦି ଶିକ୍ଷାର ବିକାଶ ହେଇଛି, ୟୁନିଭର୍ସିଟି ହେଇଛି, ସବୁ ୟୁନିଭର୍ସିଟିରେ, ସବୁ ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ହାଇସ୍କୁଲ, ଏମ୍ଇ ସ୍କୁଲ ଏବଂ ଏବେ ଯେଉଁ ପ୍ରାଥମିକ ବିଦ୍ୟାଳୟ, ଏ ବିଦ୍ୟାଳୟକୁ ପୁରା ଏଭଳି ଅବସ୍ଥା, ଏଭଳି ସ୍ତରକୁ ସେ ନେଇଥିଲେ, ଯାହାର ସୁଫଳ କେବଳ କଂଗ୍ରେସ ଦଳ ନୁହେଁ, ସାରା ଓଡ଼ିଶା ରାଜ୍ୟର ଲୋକେ ପାଉଛନ୍ତି। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବି ତାଙ୍କୁ ମନେ ପକାଉଛନ୍ତି ଯେ ସିଏ ଯେମିତି ସତରେ ସମସ୍ତଙ୍କୁ ବରଦାନ ଦେଲା ଭଳି ଶିକ୍ଷା ବ୍ୟବସ୍ଥାକୁ ସୁଧାରି ନେବା ପାଇଁ ସେ ଉଦ୍ୟମ କରିଛନ୍ତି। ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ, ଶୁଣନ୍ତୁ। ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଁ କହିଲି ସ୍ରଷ୍ଟା ଆଉ ସୃଷ୍ଟିର ସମ୍ପର୍କ। ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ନେତା, ଗୋଟିଏ ଦଶନ୍ଧିର ମୁଖ୍ୟମନ୍ତ୍ରୀ ଏବଂ ମୁଁ ହେଉଛି ଗୋଟିଏ ସାଧାରଣ ପରିବାରରୁ ଆସିଥିବା ଗୋଟିଏ ଦଳିତ ଯୁବକ, ଏମଏଲଏଟିଏ ହେଇଛି ଏବଂ ନିଷ୍ପତ୍ତି ଆସିଲା, ମୁଁ ପିସିସି ସଭାପତି ହେଲି। ଏବଂ ତାଙ୍କ ମୋ ଭିତରେ ପିସିସି ସଭାପତି, ଆପଣ ରେକର୍ଡ଼ ଯଦି ଦେଖିବେ, ଏଭଳି ସମ୍ପର୍କ ରହିଲା। 2004 ମସିହାରେ ମୁଁ ପିସିସି ସଭାପତି ହେଲି, ସିଏ ବିରୋଧୀ ଦଳର ନେତା ହେଲେ। ସିଏ ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଁ ଜୟଦେବ ଜେନା, ତୁଳନା ବି କରିହେବନି। ମୁଁ ତାଙ୍କ ସହିତ ଏଭଳି ସମନ୍ୱୟ ରହିଲା, ଏଇ ସ୍ରଷ୍ଟା ଆଉ ସୃଷ୍ଟିର ଚିନ୍ତାଧାରାକୁ ନେଇକି ମୁଁ 4 ବର୍ଷ 9 ମାସ ରହିଲି ପିସିସି ସଭାପତି। ପ୍ରତ୍ୟେକ କଥାରେ ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ପରାମର୍ଶ ଆଣେ। ମୋତେ ସେ ଭଲ ପାଆନ୍ତି ଏବଂ ମୋତେ ପରାମର୍ଶ ଦିଅନ୍ତି। ତା ଭିତରେ ଦୁଇଟା ଉପନିର୍ବାଚନ ଆସିଥିଲା, ଗୋଟିଏ ତଲସରାର ଉପନିର୍ବାଚନ, ଗୋଟିଏ ଲକ୍ଷ୍ମୀପୁର ଉପନିର୍ବାଚନ। ସେତେବେଳେ ବିଜେଡ଼ି ବିଜେପିର ମେଣ୍ଟ ଥିଲା ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ବିରୋଧୀ ଦଳର ନେତା, ଜୟଦେବ ଜେନା ପିସିସି ସଭାପତି। ନବୀନ ପଟ୍ଟନାୟକ ଦାଉ ଦାଉ ହୋଇଥିଲେ ସେତେବେଳେ। ଏବେ ଯେମିତି ପୁରା କଳା ଛିଟା ଲାଗିଗଲାଣି ତାଙ୍କ ଚେହେରା ଉପରେ ବା ପୋଷାକ ଉପରେ, ସେମିତି ପରିସ୍ଥିତି ନଥିଲା। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଶୀର୍ବାଦ, ସବୁ ବରିଷ୍ଠ ନେତାଙ୍କର ସହଯୋଗରେ ମୁଁ ତଲସରା ଉପନିର୍ବାଚନ 2006ରେ ବିଜେଡ଼ି ବିଜେପି ମେଣ୍ଟ ଏବଂ ନବୀନ ପଟ୍ଟନାୟକ ହରେଇଲି। ଜାନକୀ ପଟ୍ଟନାୟକଙ୍କର ଆଶୀର୍ବାଦ ଥିଲା, ନିଜେ ଯାଇକି ରହୁଥିଲେ ସେଠି। ମୋର ଜଣେ ମୁରବୀ ଥିଲେ, ସିଏ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ମହାମାନ୍ୟ ଗଭର୍ଣ୍ଣର ଆସାମର। ତେଣୁ ପ୍ରତ୍ୟେକ କଥା, ପ୍ରତ୍ୟେକ ପରାମର୍ଶ ଯାଇକି ତାଙ୍କ ପାଖରୁ ନିଏ, ତାଙ୍କ ସହିତ ପରାମର୍ଶ କରେ। ପରାମର୍ଶ କରିକି ତାଙ୍କଠୁ ଯେଉଁ ପରାମର୍ଶ ଆଣେ, ସେଇ ଅନୁସାରେ ଆସାମରେ ଆଜି ବି ଯାଇକି ପଚାରିଲେ ଲୋକ କହିବେ, ମୁଁ ସେଠି ଲୋକଙ୍କ ପାଖରେ ଆପଣାର ହେଇଯାଇଥିଲି। ଏବଂ ଯେଉଁଠି ମୋତେ ଟିକେ କଷ୍ଟ ହେଉଥିଲା, ସିଏ ମୋତେ ନିଷ୍ପତ୍ତି ଦେଉଥିଲେ। ଗଭର୍ଣ୍ଣର ପଲିଟିକ୍ସ କରନ୍ତିନି, ଗଭର୍ଣ୍ଣର ପଲିଟିକାଲ ନୁହନ୍ତି। ଯେହେତୁ ମୁଁ ଓଡ଼ିଆ ପିଲା, ତାଙ୍କର ସୃଷ୍ଟି, ତେଣୁ ମୁଁ ତାଙ୍କ ପାଖକୁ ଗଭର୍ଣ୍ଣର ହାଉସକୁ ଗଲେ ତାଙ୍କଠୁ ପରାମର୍ଶ ଆଣେ। ଆସାମର ଦାୟିତ୍ୱ ମୁଁ ସେତେବେଳେ ବୁଝେ। ଜାନକୀ ବଲ୍ଲଭ ପଟ୍ଟନାୟକ ମୋ ପାଇଁ ଭଗବାନ ସଦୃଶ। ମୁଁ କେବେ ତାଙ୍କୁ ଜୀବନରେ ଭୁଲି ପାରିବିନି। ଏବଂ ଗୋଟିଏ ସାଧାରଣ ପରିବାରର ଗୋଟିଏ ଛୋଟିଆ ମଣିଷ ଆଜି ଯଦି ମୁଁ 19 ବର୍ଷ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଛି, ଆଦରର ମଣିଷ, ସ୍ନେହର ମଣିଷ, ସମସ୍ତଙ୍କର ଆଶୀର୍ବାଦ ପାଇବାର ମଣିଷ ଯୋଗ୍ୟ ହୋଇପାରିଛି, ସେଇଟା କେବଳ ସମ୍ଭବ ହେଇଛି ସର୍ବୋପରି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଶୀର୍ବାଦ ପାଇଁ, ତାରି ପାଇଁ ସମ୍ଭବ ହେଇଛି।